ନମସ୍କାର, ଆଜିର ଏଇ ନୂତନ ଅନୁଚିନ୍ତାକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଆଜିର ଏଇ ବିଶେଷ ଅନୁଚିନ୍ତା ବିଷୟରେ। ମନ୍ଦିରରେ ହେଉ କିମ୍ବା ଆପଣ ନିଜ ଘରେ ଠାକୁରଙ୍କ ପାଇଁ କୌଣସି ରୋଷେଇ କରୁଛନ୍ତି, ଯେପରିକି ଖେଚିଡ଼ି ହେଉ କିମ୍ବା ଠାକୁରଙ୍କ ପାଇଁ ଅରୁଆ ଭାତ, ଏପରି କିଛି ରୋଷେଇ କରୁଛନ୍ତି, ତାହେଲେ ଆପଣ ଏହି କଥାଟି ମନେ ରଖନ୍ତୁ, ଠାକୁରଙ୍କ ପାଇଁ ରୋଷେଇ ହୋଇଥିବା ଖାଦ୍ୟରେ କେବେ ବି ଛୁଇଁ କିମ୍ବା ବଡ଼ି କେବେ ବି ଠାକୁରଙ୍କ ପାଇଁ ରୋଷେଇ ହୋଇଥିବା ଖାଦ୍ୟରେ ପକାନ୍ତୁ ନାହିଁ। କାରଣ ଠାକୁରଙ୍କ ପାଇଁ ରୋଷେଇ ହୋଇଥିବା ଖାଦ୍ୟରେ କେବେ ବି ବଡ଼ି କିମ୍ବା ଛୁଇଁ ପଡ଼େ ନାହିଁ। ସେଥିପାଇଁ ଆପଣ ରୋଷେଇ କରିବା ସମୟରେ ଏହି କଥା ପ୍ରତି ନିଶ୍ଚିନ୍ତ ଧ୍ୟାନ ଦିଅନ୍ତୁ। ଆଜିର ଏହି ଅନୁଚିନ୍ତାଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଆମକୁ ଗୋଟିଏ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛୁ, ନମସ୍କାର। ଆଉ ଏକ ନୂତନ ଅନୁଚିନ୍ତା ସହିତ, ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର।